ନମସ୍କାର ବନ୍ଧୁଗଣ, ବିନ୍ଦାସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁଣି ଚାରି କରୋନା ଆକ୍ରାନ୍ତ ଚିହ୍ନଟ, ରାଜ୍ୟରେ ସଂଖ୍ୟା 60 ହେଲା। ରାଜ୍ୟରେ ଆଜି ପୁଣି ଚାରିଜଣ ଆକ୍ରାନ୍ତ ହୋଇଛନ୍ତି। ଆଜି ରାଜ୍ୟ ସରକାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହାଫଳରେ ରାଜ୍ୟରେ ସଂଖ୍ୟା 60କୁ ପହଞ୍ଚିଛି। ଆଜି ସକାଳୁ ଜଣେ ଓ ସନ୍ଧ୍ୟାରେ ଚାରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳୁ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ଯାଜପୁର ଅଞ୍ଚଳର ଓ ତାଙ୍କର ବୟସ 65 ବର୍ଷ। ସେହିଭଳି ସନ୍ଧ୍ୟାରେ ଚିହ୍ନଟ ହୋଇଥିବା ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ଭୁବନେଶ୍ୱର ବମିଖାଲ ଅଞ୍ଚଳର ହୋଇଥିବାରୁ ଆଉ ଜଣେ ଝାରପଡ଼ା ଅଞ୍ଚଳର। ସୂଚନା ଅନୁସାରେ, ଝାରପଡ଼ା ଅନ୍ତର୍ଗତ ଜଣେ 50 ବର୍ଷୀୟ ପୁରୁଷ ଏବଂ 42 ବର୍ଷ ନମ୍ବର ଆକ୍ରାନ୍ତ ସ୍ପର୍ଶରେ ଆସିଥିଲେ। ଅନ୍ୟପକ୍ଷରେ ଭୁବନେଶ୍ୱର ଅବଧ ଅଞ୍ଚଳର ବଲିଖାମରେ ଚିହ୍ନଟ ହୋଇଥିବା ତିନି ଜଣ କରୋନା ଆକ୍ରାନ୍ତ ଜଣଙ୍କର ବୟସ 51 ବର୍ଷ ଏବଂ ଆଉ ଜଣଙ୍କର 70 ବର୍ଷର ବୃଦ୍ଧ ଏବଂ ଆଉ ଜଣେ ମହିଳାଙ୍କ ବର୍ଷ 51 ବର୍ଷ ଅଛି। ସମସ୍ତଙ୍କୁ ଚିକିତ୍ସା ଲାଗି ରାଜଧାନୀ ଭୁବନେଶ୍ୱର ଥିବା କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ, ଏପର୍ଯ୍ୟନ୍ତ ରାଜ୍ୟରେ 4703 ଜଣଙ୍କ ନମୁନା ପରୀକ୍ଷା ହୋଇସାରିଛି। ସେଥିମଧ୍ୟରୁ 4678 ଜଣଙ୍କ ନମୁନା ନେଗେଟିଭ୍ ଏବଂ 60 ଜଣଙ୍କର ପଜିଟିଭ୍ ଆସିଛି। ଏଥିମଧ୍ୟରୁ 72 ବର୍ଷର ବୃଦ୍ଧଙ୍କର ଏକ ମୃତ୍ୟୁ ହୋଇଛି। ବେଳେବେଳେ 18 ଜଣ ସୁସ୍ଥ ହୋଇ ଘରକୁ ଯାଇଛନ୍ତି। ରାଜ୍ୟରେ ଏବେ 41 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଚିହ୍ନଟ ଜାରି ରହିଛି। ତ ଭିଡ଼ିଓ ଥିଲା ଇଏ ଆମର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚୟ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ଏହିପରି ପାଇବା ପାଇଁ। ମୁଁ ତ ଲେଟ୍ରେ ଭିଡ଼ିଓ ପଠାଉଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।